मालकानगिरी जिला की जूनियर टीचरों ने अपनी कई मांगों को लेकर जिला शिक्षा अधिकारियों के माध्यम से मुख्यमंत्री के उद्देश्य से एक ज्ञापन पत्र सौंपा। इसमें उल्लेख सभी सुविधा प्रदान राज्य सरकार करे, क्योंकि जूनियर टीचर ही बच्चों का भविष्य बनाते हैं। अगर दीपावली पर्व से पहले राज्य सरकार उनकी मांगे पूरी नहीं करते तो आने वाले दिनों में राज रास्ता अवरोध करने की चेतावनी भी दी है। ମାନସିକତା ସ୍ଥିର ନ ରହିଲା, ଯଦି ଶିକ୍ଷକ ସବୁବେଳେ ତା କ୍ଷୁଦା ପାଇଁ ଚିନ୍ତାରେ ରହିଲା, ଯଦି ଶିକ୍ଷକ ମନଟା ସବୁବେଳେ ଅସ୍ଥିର ରହିଲା, ତାର ଗୋଟେ ଶୈକ୍ଷିକ ବାତାବରଣ ସୃଷ୍ଟି କେମିତି ହେଇପାରିବ? କେବଳ କଣ ଛାତ୍ରଛାତ୍ରୀଙ୍କୁ ନେଇକି ଶୈକ୍ଷିକ ବାତାବରଣ ସୃଷ୍ଟି ହୁଏ କି? ଗୋଟିଏ ଟଙ୍କାର ଉଭୟ ପାର୍ଶ୍ୱ ଭଳି ଶିକ୍ଷକ ଏବଂ ଛାତ୍ରଛାତ୍ରୀ, ଯଦି ଛାତ୍ରଛାତ୍ରୀଙ୍କୁ ଗୁରୁତ୍ୱ ଦିଆଯାଉଛି, ଶିକ୍ଷକମାନଙ୍କୁ କାହିଁକି ଦିଆଯାଉଛି? ସମସ୍ତ ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ହେଲା, ସେ ଜାଗାରେ ଓଡ଼ିଶା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ମାନଙ୍କର ଦରମା ବୃଦ୍ଧି ହେଲା ନାହିଁ। ଦିନ ମଜୁରିଆ ଯୋଉଠି ପାଉଛନ୍ତି 311 ଟଙ୍କା, ଶ୍ରମ ମନ୍ତ୍ରାଳୟ ଆପଣଙ୍କର ଶ୍ରମ ମନ୍ତ୍ରାଳୟ, ଓଡ଼ିଶା ସରକାରଙ୍କର ଶ୍ରମ ମନ୍ତ୍ରାଳୟ ଡିକ୍ଲେୟାର କରିଛନ୍ତି 311 ଟଙ୍କା, କିନ୍ତୁ ଯେଉଁ କ୍ଷେତ୍ରରେ ଆପଣମାନଙ୍କର ସରକାରୀ ତାଲିମ ପ୍ରାପ୍ତ ବିଏଡ୍ ଶିକ୍ଷକ ମାନେ ନିଯୁକ୍ତି ପାଉଛନ୍ତି, ସେଇଠି ଆପଣ 6512 ଟଙ୍କା ଦେଉଛନ୍ତି। ଏଇ କଥା କେତେ ଦୂର ଯୁକ୍ତିଯୁକ୍ତ, ଏଇ କଥା ବିଚାରକୁ ନିଅନ୍ତୁ। ସବୁ ୱାର୍ଡ ଆଗରେ ମୋ ଲଗାଉଛନ୍ତି, ମୋ ବସ୍, ମୋ ଗାଡି, ମୋ ସ୍କୁଲ, ମୋ ଟିଚର, ମୋର ସବୁ କିଛି, କିନ୍ତୁ ଆମେ ଆପଣଙ୍କର କର କୁହନ୍ତୁ ସାର୍, ନବୀନ ପଟ୍ଟନାୟକ ସାର୍। ସାଧନ କରିବା ପାଇଁ ଆମେ ଅକ୍ଲାନ୍ତ ପରିଶ୍ରମ କରୁଛୁ ଏବଂ ନିୟମିତ ଶିକ୍ଷକଙ୍କ ଭଳି ଆମକୁ ସମସ୍ତ କାମ ସରକାର ଦେଉଛନ୍ତି, ଆମେ ତାକୁ ମଧ୍ୟ 1000 ରୁପେ ତୁଲାଉଥିବା ବେଳେ ସରକାର କିନ୍ତୁ ଯେତେବେଳେ ଆମର ଦରମାର ବୃଦ୍ଧି କଥା ଆସୁଛି ସେତେବେଳେ ଆମକୁ ପକ୍ଷପାତିତା କରୁଛନ୍ତି। ଏଇ ଦଉଛି ଟାଉଟାଲ ନୀତି ଚଳିବ ନା।